ହେ ଗାଇସ୍, ତ ଗାଇସ୍ ବର୍ତ୍ତମାନ ଆମେ ଆସିକି ରାତି 8ଟା ହେଲାଣି। ଆଜି ଆସିଛୁ ଆମେ ଭଜନ ସନ୍ଧ୍ୟା ଦେଖିବାକୁ ଶିବ ନନାଙ୍କର। ତ ଦେଖିପାରୁଥିବା ଆଗରେ ଷ୍ଟେଜ୍, ଚାଲନ୍ତୁ ଯିବା। ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ହଉ, ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ହଉ, ସାରା ଘରେ ଘରେ ପୁରୀ ପୁରୀ ଆପଣମାନେ ଯାହାଙ୍କ ଗୀତକୁ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କର ପ୍ରିୟ ଲବ୍ଧ ପ୍ରତିଷ୍ଠିତ ଗାୟକ କଣ୍ଠଶିଳ୍ପୀ ଶିବ ପ୍ରସାଦ ଦାସ ମହାଦେବଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ଟିକେ ଜୋରଦାର କର୍ତ୍ତାରୀ ସହିତ ଏବଂ ହରିବୋଲ ବୁଲବୁଲି ସହିତ ସ୍ୱାଗତ ଜଣାଇବା ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶିବ ପ୍ରସାଦ ଦାସ ମହୋଦୟ, ଆପଣମାନଙ୍କର ପ୍ରିୟ ଶିବ ନନା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଆଜ୍ଞା ସମସ୍ତେ ଜାଣିଛନ୍ତି ଅମୃତ ବୋଲି ଗୋଟେ ଜିନିଷ ଅଛି, ଯେ ଅମୃତ କ'ଣ ଆମେ ଜାଣିନାହାନ୍ତି, ଦେଖିନାହାନ୍ତି ଆଜ୍ଞା, କିନ୍ତୁ ଶୁଣିଛନ୍ତି ଅମୃତ। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଆମେ ଅମୃତ ଦେଖିନାହାନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି ଯେ ଗୋବିନ୍ଦ ନାମରେ ହିଁ ଅମୃତ ଅଛି। ଯେଉଁ ଗୋବିନ୍ଦ ନାମକୁ ଭଜନ କଲେ ଆମେ ଅମୃତ ପାନ କଲେ ବୋଲି ଜାଣନ୍ତି, ଯେଉଁ ଗୋବିନ୍ଦ ନାମକୁ ଶ୍ରବଣ କଲେ ଆମେ ସେଇ ଅମୃତକୁ ପାନ କଲେ ବୋଲି ଜାଣନ୍ତୁ ଆଜ୍ଞା। ଯେମିତି ଏଇ ଗୋବିନ୍ଦ ନାମକୁ ଧରି ରଜପୁରର ନାରୀମାନେ ଧରି ଯାଇଥିଲେ, ଗୋପପୁରର ବାସୀ ସେଇ ଗୋବିନ୍ଦର ନାମକୁ କେବଳ ଧରୁଥିଲେ ଆଜ୍ଞା। ଆମେ ଯେମିତି କଥାବାର୍ତ୍ତା କରୁଛନ୍ତି ନା, ସେମିତି କଥାବାର୍ତ୍ତା ସେ କରୁନଥିଲେ, ସବୁବେଳେ ଗୋବିନ୍ଦ ତା ଭିତରେ ଥିଲା। ଗୋବିନ୍ଦର ନାମଟି ଥିବ, ଗୋଟିଏ କଥାରେ ତାଙ୍କର ଗୋବିନ୍ଦର ନାମ ଥିବ। ଯେତେବେଳେ ଦହି ବିକିବାକୁ ଯାଉଥିଲେ ନା, ସମସ୍ତେ କହୁଥିଲେ ଗୋବିନ୍ଦ ନବ ଗୋବିନ୍ଦ, କେହି କହୁନଥିଲେ ଦହି ନବ ଦହି, ସମସ୍ତେ ଡାକୁଥିଲେ ଗୋବିନ୍ଦ ନବ ଗୋବିନ୍ଦ। କିଏ କହୁଥିଲା ମଧୁସୂଦନ ନବ ମଧୁସୂଦନ, ଯଦି କ୍ଷୀର ବିକ୍ରି କରିବାକୁ ଯାଉଥିଲା, କିଏ ଘିଅ ବିକ୍ରି କରିବାକୁ ଯାଉଥିଲା ଡାକୁଥିଲା ମାଧବ ନବ ମାଧବ। ତେଣୁ ଆଜ୍ଞା ସେ ଗୋବିନ୍ଦ ଦାମୋଦର ମାଧବ ଏହି ନାମକୁ ଭଜନ କରି ବ୍ରଜପୁର ନାରୀମାନେ କରି ଯାଇଥିଲେ। ପ୍ରଭୁଙ୍କର ସଦାସର୍ବଦା ଅତି ପ୍ରାଣ ପ୍ରାଣ ସେ ବ୍ରଜପୁର ବାସୀ ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ କହୁଛନ୍ତି ଆଜ୍ଞା। ଜଗନ୍ନାଥ
I'm sorry.